ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଦିନ 11ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏନେଇ ତଳମୁଣ୍ଡର 12 ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଫଳରେ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଲିଖିତ ଭାବେ ଅବଗତ କରିଛନ୍ତି ହୀରାକୁଦ ଡ୍ୟାମ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଦିନ 11ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏନେଇ ତଳମୁଣ୍ଡର 12 ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଫଳରେ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଲିଖିତ ଭାବେ ଅବଗତ କରିଛନ୍ତି ହୀରାକୁଦ ଡ୍ୟାମ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆଉ କିଛି ସମୟ ପରେ ଅର୍ଥାତ୍ ଆଜି ଦିନ 11ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ ଏବଂ ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଏନେଇ ତଳମୁଣ୍ଡର 12 ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଫଳରେ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଲିଖିତ ଭାବେ ଅବଗତ କରିଛନ୍ତି ହୀରାକୁଦ ଡ୍ୟାମ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ, ଅର୍ଥାତ୍ ଆଜି ଦିନ 11ଟାରେ ସମୟ ରହିଛି, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ ଏବଂ କେତେ ପ୍ରସ୍ତୁତ ରହିଛନ୍ତି? ଦେଖନ୍ତୁ ମାଧୁରୀ, ଯେଉଁ ଚଳିତ ବର୍ଷ ଯେଉଁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଉ, ଯେଉଁ ହୀରାକୁଦ ଡ୍ୟାମ୍ ବନ୍ଧର ଯେଉଁ କର୍ତ୍ତୃପକ୍ଷ ମଧ୍ୟ ଲିଖିତ ଭାବେ ସୂଚନା ଦେଇଛନ୍ତି କି ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ ଆଜି ଯେଉଁ ଡେଟ୍ ରଖାଯାଇଛି, ଯେଉଁ ଜୁଲାଇ ମାସର ଯେଉଁ 11 ତାରିଖ ରଖାଯାଇଛି, 11 ତାରିଖ ସକାଳ 11ଟା ସମୟରେ ସେଇ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ସେଇ ନେଇ 12ଟି ଜିଲ୍ଲା ଯେଉଁ ସ୍ଥଳମୁଣ୍ଡ ଅଛନ୍ତି, ଯେଉଁ 12ଟି ଜିଲ୍ଲାକୁ ସମସ୍ତ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଲିଖିତ ଭାବେ ମଧ୍ୟ ଅବଗତ ଜଣାଯାଇଛି କି ଯେତେବେଳେ ବନ୍ୟାଜଳ ନିଷ୍କାସନ କରାଯିବ ସେ ସମୟରେ ଜନସାଧାରଣଙ୍କ ପ୍ରତି ଭୟ ରହିଛି, ବିପଦ ମଧ୍ୟ ରହିଛି। ସେଇ ନେଇ ମଧ୍ୟ ସତର୍କ ସୂଚନା ଦେଇଛି କି କୌଣସି ବ୍ୟକ୍ତି ବା କୌଣସି ଲୋକ କୌଣସି ଭାବରେ ସେଇ ମହାନଦୀ ବା ଯୋଉ ଶାଖା ନଦୀ ରହିଛି ସେ ନିକଟକୁ ଯିବେ ନାହିଁ, କାହିଁକି ଯୋଉ ଭାବରେ ମାନେ ଗତିରେ ବଢିବାରେ ଲାଗିଯାଇଛି, ଯେ ଯାହା ଦେଖିବା ବର୍ଷା ହେଉଥିବା ହେତୁ ମାନେ ଉପର ମୁଣ୍ଡରେ ଯୋଉଟାକି ପ୍ରବଳ ବର୍ଷା ରହୁଛି, ଯାହାଫଳରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଅଧିକରୁ ଅଧିକ ଜଳ ପ୍ରବେଶ କରୁଛି। ଆମେ ଦେଖିପାରେ କି 64,409 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିସାରିଛି, ଆଉ ବର୍ତ୍ତମାନ ରହିଛି 609.27 ଘନଫୁଟ ବର୍ତ୍ତମାନ ଜଳସ୍ତର ରହିଛି। ସେଇ ନେଇକି ଆଖି ଆଗରେ ରଖି କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇଛନ୍ତି କି ଜନସାଧାରଣ ବା ନିଜ ପିଲା ପିଲା ବା ନିଜ ଗୃହପାଳିତ ପଶୁକୁ ନିଜ ଆୟତ୍ତ ରଖିବେ, କୌଣସି ବ୍ୟକ୍ତି ସେ ସ୍ଥାନକୁ ଯିବେ ନାହିଁ, ଯେଉଁମାନେ ମାଛ ଧରୁଛନ୍ତି ମାଛ ଧରାଳି ବା ଡଙ୍ଗା ଚାଳକମାନଙ୍କୁ ମଧ୍ୟ ବାରଣ କରିଛି, କୌଣସି ବ୍ୟକ୍ତି ନଦୀ ନିକଟକୁ ଯିବେ ନାହିଁ, ଯଦି ଯାହା ଯଦି ଅଘଟଣ ଘଟିଯାଏ ତାହେଲେ କର୍ତ୍ତୃପକ୍ଷ ସେ ଯାଇ ରହିବେ ନାହିଁ ବୋଲି ମାନେ ତା ମଧ୍ୟ ଲିଖିତ ଜଣାଇ ଦିଆଯାଇଛି। ତା ସହିତ ଚାଲବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ଯେହେତୁ ଇଏ ହେଉଛି ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଲୋକମାନଙ୍କୁ ଯିବା ପାଇଁ ସେଠାକୁ ବାରଣ କରାଯାଇଛି, ଇଏ ପ୍ରତି ବା ଲୋକମାନେ ସେଠାକୁ କିଭଳି ନ ଯିବେ ସେସବୁ ପ୍ରତି ଡ୍ୟାମ୍ କର୍ତ୍ତୃପକ୍ଷ କେତେ ପ୍ରସ୍ତୁତ ଅଛନ୍ତି? ଦେଖନ୍ତୁ ମାଧୁରୀ, ଯାହା ଆମେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲେ ସେ ଯାହା ଲିଖିତ ଭାବେ ଜଣାଇଛନ୍ତି, ଜିଲ୍ଲାପାଳ ଏସ୍ ମଧ୍ୟଙ୍କୁ ଲିଖିକି ଜଣାଇଛନ୍ତି, ଯେଉଁ 12 ଜିଲ୍ଲା ଯେଉଁ ରହିଛି ଆମେ ଦେଖିବା ସମ୍ବଲପୁର, ବରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଫୁଲବାଣୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏ ସମସ୍ତ ଯେଉଁ ଜିଲ୍ଲା ରହିଛି 12 ଜିଲ୍ଲା ସମସ୍ତ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛି, ସେମାନେ ତାଙ୍କ ପୋଲିସ ଫୋର୍ସ ବା ଜିଲ୍ଲା ପ୍ରଶାସନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ, କୌଣସି ଲୋକଙ୍କୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, କାହିଁକି ନା ଯେତେବେଳେ ଜଳର ଅଧିକ ଜଳ ଯେତେବେଳେ ପ୍ରବେଶ କରୁଛି ବା ଜଳ ଯେତେବେଳେ ଲୋକମାନଙ୍କର ପହଞ୍ଚିବ, ନଦୀ ନିକଟ ଯେତେବେଳେ ପହଞ୍ଚିବ ନିହାତି ଜନସାଧାରଣ ପାଇଁ ବିପଦ ଅଟେ, ସେଥିରେ ଯେକୌଣସି ଜନସାଧାରଣ ଯଦି ନଦୀ ନିକଟକୁ ଯାଏ ନଦୀ ନିକଟକୁ ବା ଗାଧୋଇ ଯାଏ ନିହାତି ତା ଉପରେ ବିପଦ ସଂକେତ ଯାହା ଦେଇଛନ୍ତି କି କୌଣସି ବ୍ୟକ୍ତି ସେମାନେ ଯିବେ ନାହିଁ,
ସମସ୍ତଙ୍କୁ ଡ୍ୟାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଚେତନ କରାଯାଉଛି ଯେ ସେମାନେ କିଭଳି ସେଠାକୁ ନ ଯିବେ। ଅନ୍ୟପଟେ ଆମେ ଯଦି କହିପାରିବା ଯେ ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ ଦିନ 11ଟାରେ ଏ ବନ୍ୟାଜଳ ନିଷ୍କାସନ କରାଯିବ ଏବଂ ଇଏ ହେଉଛି ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ପୂର୍ବ ଧନ୍ୟବାଦ। ବୁର୍ଲାର ଆମ ପ୍ରତିନିଧି ଜ୍ୟୋତି କୁମାର ନନ୍ଦ ଆମ ସହିତ ଯୋଡ଼ି ରହିଥିଲେ।